ମହୁ ଭରିଛି ଜୀବିକାରେ ମିଠା। ମହୁ ଚାଷ କରି ବାର୍ଷିକ 6 ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅନ୍ତର୍ଗତ ଶ୍ୟାମପୁର ଗ୍ରାମର ହରିହର ଗୋଚ୍ଛାୟତ। ଦିନେ ହରିହର ନିଜର ସୌକ ପାଇଁ ଆରମ୍ଭ କରିଥିଲେ ମହୁ ଚାଷ। 1984 ମସିହାରେ ମାତ୍ର 12ଟି ବକ୍ସରୁ ସେ ଆରମ୍ଭ କରିଥିବା ମହୁ ଚାଷ ଏବେ 300 ବକ୍ସରେ ପହଞ୍ଚିଛି। ମହୁମାଛି ପାଳନ କରି ମହୁ ସଂଗ୍ରହ ଏକ ଋତୁକାଳୀନ ବ୍ୟବସାୟ। ଜାନୁଆରୀ ମାସଠାରୁ ଜୁନ୍ ମାସ ଯାଏ ସଂଗ୍ରହ ହୋଇଥାଏ ମହୁ। ସଂଗୃହିତ ମହୁକୁ ଅର୍ଦ୍ଧ ପ୍ରକ୍ରିୟାକୃତ କରି ହରିହର ଆଖପାଖ ଅଞ୍ଚଳରେ ବିକ୍ରି କରିଥାନ୍ତି। ବାର୍ଷିକ 6 କ୍ୱିଣ୍ଟାଲ ମହୁ ସଂଗ୍ରହ ଓ ବିକ୍ରି ହେଉଥିବାରୁ ତାଙ୍କୁ ଏଥିରୁ ବେଶ 2 ପଇସା ମିଳିଥାଏ। ହରିହର କହନ୍ତି, ଯଦି ଜଣେ ଅଧିକ ବାକ୍ସ ରଖି ଚାଷ କରେ ତେବେ ଭଲରେ ପ୍ରତିପାଳିତ କରିପାରିବ ପରିବାର। ପ୍ରଥମେ ଏଇଟା ଗୋଟେ ମୁଁ ଖୁସିର ଗୋଟେ କରିଥିଲି, ଖୁସିର କରିଥିଲି, 2ଟା ବାକ୍ସ କିଣିକି ଏମିତି ବସେଇଥିଲି ଆଉ। ତାପରେ ଟ୍ରେନିଂ ନେଲି, ମୁଁ ଓୟୁଟିର ନେଲି, ଖଦି ବୋର୍ଡ଼ର ନେଲି, ଟ୍ରେନିଂ ନେଇକି ତାପରେ ମୁଁ ଷ୍ଟାର୍ଟ କଲି ଆଉ। ବର୍ତ୍ତମାନ 300 ପାଖାପାଖି ମୋର ବକ୍ସ ଅଛି, କିଛି ଅସୁବିଧା ନାହିଁ, ପରିବାର ପ୍ରତିପୋଷଣ କରିହେବ, କିନ୍ତୁ ଅଧିକ ଯିଏ ବକ୍ସ ବସେଇବ ତାହେଲେ ହେଇପାରିବ, ୟାର କୌଣସି ଲସ୍ ନାହିଁ ଏ ଜିନିଷଟିର। ଶ୍ୟାମପୁର ଗାଁରେ ହରିହର ଆରମ୍ଭ କରିଛନ୍ତି ମା ଦୁର୍ଗା ମହୁ ଫାର୍ମ। ଏଠାରେ ସେ ବସାଇଛନ୍ତି 300 ମହୁ ବାକ୍ସ। ମହୁ ବାକ୍ସ ସହିତ ମହୁମାଛି ଓ ମହୁ ବିକ୍ରି କରି ବାର୍ଷିକ ଲକ୍ଷାଧିକ ଆୟ କରୁଛନ୍ତି ହରିହର। ଓୟୁଓଟି ଏବଂ ଖଦି ବୋର୍ଡରୁ ତାଲିମ ନେଇ 30 ବର୍ଷ ତଳୁ ଆରମ୍ଭ କରିଥିବା ତାଙ୍କର ପ୍ରୟାସ ଏବେ ତାଙ୍କୁ ଆର୍ଥିକ ଦୃଷ୍ଟିରୁ ଲାଭ ଦେବା ସହିତ ଦେଇଛି ଏକ ନିଆରା ପରିଚୟ। ହରିହରଙ୍କ କାମରେ ସହଯୋଗ କରିଛନ୍ତି ତାଙ୍କର ପୁରା ପରିବାର। ପତ୍ନୀ ଓ ଝିଅ ବାକ୍ସଗୁଡ଼ିକର ଦେଖାରେଖା କରୁଥିବା ବେଳେ ହରିହର ଖଦି ଓ ଗ୍ରାମୋଦ୍ୟୋଗ ପକ୍ଷରୁ ମାଷ୍ଟର ଟ୍ରେନର ଭାବରେ ମନୋନୀତ ହୋଇ ମହୁ ଚାଷର ପ୍ରସାରରେ ଲାଗିଛନ୍ତି। ରାଜ୍ୟ ଭିତରେ ଓ ବାହାରେ ଜଣେ ମାଷ୍ଟର ଟ୍ରେନର ଭାବେ ତାଙ୍କର ନାଁ ଥିବା ସମ୍ପର୍କୀୟ କହିଛନ୍ତି। 30 ବର୍ଷ ପାଖାପାଖି ହେଇଗଲାଣି ସେ ମହୁ ଚାଷ କଲେଣି, ଆଉ ସେ ତାଙ୍କର ଏଇଟାର ପ୍ରଫେସନାଲ ବୋଲି ସେ ଭାବି ଦେଇଛନ୍ତି ଆଉ କରନ୍ତି, ଏବଂ ସେମାନେ ଟ୍ରେନିଂ ବି ଦେଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ମାନେ ଡକରା ହେଲା ବେଳକୁ ସେମାନେ ଯାଇକି ଟ୍ରେନିଂ ଦେଉଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସୋସାଇଟିକି ଦିଆହେଉଛି, ଆମର ଯେଉଁ ଖଦି ବୋର୍ଡ଼ ସୋସାଇଟି ରହୁଛି ମହୁ ଦିଆହେଉଛି, ଆମ ଦୋକାନରେ ବି ବିକ୍ରି ହେଉଛି। ମହୁ ବାକ୍ସର ସାହାଯ୍ୟ କରେ, ବାପାଙ୍କ ସାହାଯ୍ୟ କରେ, ମହୁ ବାକ୍ସ ଫେଣା କେମିତି ଖୋଲିକି ଦେଖିବା, ମାଛମାନଙ୍କୁ ଖାଇବାକୁ ଦେବା, ଚିନି ସିଧା ରାନ୍ଧିକି ବର୍ଷରେ। ମହୁ ଚାଷ ଜରିଆରେ ଗ୍ରାମାଞ୍ଚଳର କ୍ଷୁଦ୍ର ଓ ଭୂମିହୀନ ଚାଷୀମାନେ ଅଳ୍ପ ଖର୍ଚ୍ଚରେ କିଭଳି ଅଧିକ ଲାଭ ପାଇପାରିବେ ହରିହର ତାହାର ଏକ ବଳିଷ୍ଠ ପ୍ରମାଣ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।